ବୋହୂ ମାନେ ଶାଶୁମାନଙ୍କୁ ଇମ୍ପ୍ରେସ୍ କରିବାରେ ଯେମିତି ପ୍ରବଳ ଚେଷ୍ଟା କରନ୍ତି ଶାଶୁ ଘରେ, ହେଲେ ବି ସଫଳ ହେଇପାରନ୍ତିନି, ସେମିତି ଏଠି ଜ୍ୱାଇଁ ପୁଅ ମାନେ ମୋ ପତିଦେବ ତାଙ୍କ ଶାଶୁ ମାଙ୍କୁ ଇମ୍ପ୍ରେସ୍ କରିବାରେ ଲାଗି ପଡ଼ିଛନ୍ତି। ସେଥିପାଇଁ ଆଜି ସକାଳୁ ଯାଇ ମା ଖାଇବେ ବୋଲି ମାଙ୍କ ନାଁରେ ନିଜେ ଖାଇବେ ମାଛ, ମଟନ, କଙ୍କଡ଼ା ନେଇ ଆସିଛନ୍ତି। ସେ କିନ୍ତୁ ଭୁଲି ଯାଇଛନ୍ତି ବୋଧେ 15 ବର୍ଷ ତଳେ ହିଁ ଆମ ଘରେ ଇମ୍ପ୍ରେସ୍ ହେଇ ତାଙ୍କର ଏକ ଅଳି ମାତ୍ର ସୁନାନାଖି ସର୍ବଗୁଣ ସମ୍ପନ୍ନ ଝିଅଟିକୁ ତାଙ୍କୁ ଦେଇ ଦେଇଛନ୍ତି। ବେଶୀ ପ୍ରଶଂସା ହେଇଗଲା ବୋଧେ? ହଁ ଚଳିବ ଚଳିବ, ନାଇଁ ଦୌଡ଼ିବ। ଶେଷରେ ଏତିକି କହିବି, ବୋହୂ ହଜାରଟା ଚେଷ୍ଟା କଲେ ବି ଶାଶୁ ଘରେ ଫେଲ୍ ହେଇଯାଏ, କିନ୍ତୁ ଜ୍ୱାଇଁ ପୁଅ ଶାଗଟେ ଆଣିଦେଲେ ବି ଫାଷ୍ଟ କ୍ଲାସ୍। ଠିକ୍ କହିଲି କି? ଆପଣମାନଙ୍କୁ କ'ଣ ଲାଗୁଛି? ଯଦି ସତ ତାହେଲେ କମେଣ୍ଟରେ ଜଣାନ୍ତୁ। ದೋಸೆ ಇಡ್ಲಿ ಸಾಂಬಾರ್ ಚಟ್ನಿ ದೋಸೆ ಇಡ್ಲಿ